ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଭୀଷଣ ବର୍ଷା ପାଇଁ ଯେଉଁ ବଜ୍ରାଘାତ ମାରିଛି ଆପଣ ଦେଖିପାରୁଥିବେ ପିକ୍ଚରରେ ମନ୍ଦିର ଉପରେ ହିଁ ବଜ୍ରାଘାତ ହୋଇଛି ଯାହାଫଳରେ ଘଡ଼ଘଡ଼ି ବିଜୁ ମାରିଛି ଆଉ ମନ୍ଦିରର ପତାକା ମଧ୍ୟ ଖସି ପଡ଼ିଛି ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଭୀଷଣ ବର୍ଷା ଲାଗି ରହିଛି ଯେଉଁଥିପାଇଁ ଲୋକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୟଭୀତ ହୋଇକି ଅଛନ୍ତି ସରକାରଙ୍କ ତରଫରୁ ସଚେତନ କରାଯାଇଛି କାରଣ ବର୍ତ୍ତମାନ ଆହୁରି ତିନି ଦିନ ଏମିତି ଝଡ଼ ବର୍ଷା ଲାଗି ରହିବ ଯାହାଫଳରେ ଯେଉଁ ମନ୍ଦିର ଉପରେ ଯେଉଁ ଘଡ଼ଘଡ଼ି ବିଜୁ ମାରିଛି ବଜ୍ରପାତ ହୋଇଛି ଯାହାଫଳରେ ଲୋକ ମଧ୍ୟ ଡରିଯାଇଛନ୍ତି କିଛି ମେ ବି ଅଶୁଭ ସଂକେତ ଦେଇପାରନ୍ତି ଭଗବାନ କାରଣ ଭଗବାନଙ୍କ ମନ୍ଦିରରେ ହିଁ ଏମିତିକା ଘଡ଼ଘଡ଼ି ବିଜୁ ମାରିଛି ଘଟଣାଟି ଘଟିଛି ଗୁଜୁରାଟର ଯେଉଁ ଶ୍ରୀକୃଷ୍ଣ ଦ୍ୱାରକାଦେଶ ରହିଛି ଦ୍ୱାରକାଦେଶର ଶ୍ରୀକୃଷ୍ଣ ମନ୍ଦିରରେ ହିଁ ଏମିତି ଘଟଣା ଘଟିଛି ଯେଉଁଟା ବିଜୁ ଘଡ଼ଘଡ଼ି ଆମେ କହିପାରିବା ଯେଉଁ ଲାଇଟିଂ ଯେଉଁଟା ଆପଣ ଦେଖିପାରୁଥିବେ ପିକ୍ଚରରେ ଯେଉଁଟା ବଜ୍ରପାତ ହୋଇଛି ମନ୍ଦିର ଉପରେ ପତାକା ମଧ୍ୟ ଖସି ପଡ଼ିଛି ଯେଉଁଥିପାଇଁ ଲୋକ ଭୟଭୀତ ଅଛନ୍ତି ଆଉ ପାଖରେ ଥିବା ସମୁଦ୍ର ମଧ୍ୟ ବହୁତ ଅଶାନ୍ତ ରହିଛି ବହୁତ ମାନେ ଉଚ୍ଚରେ ମଧ୍ୟ ଜୁଆର ଉଠୁଛି ଆଉ ଅଧିକା ବର୍ଷା ମଧ୍ୟ ହୋଇଛି ବର୍ଷାରେ ପୁରା ଭାସି ଯାଉଛି ଯେଉଁ କହିପାରିବା ଦ୍ୱାରକାଦେଶ ଆମେ କହିପାରିବା ଯେଉଁଥିପାଇଁ ଲୋକମାନେ ମଧ୍ୟ ଡରରେ ଅଛନ୍ତି ଆହୁରି ମଧ୍ୟ ବର୍ଷା ଲାଗି ରହିବ ଦୁଇ ତିନି ଦିନ ଯାଏ ସେଥିପାଇଁ ସରକାରଙ୍କ ତରଫରୁ ସଚେତନ କରାଯାଇଛି ଯେଉଁ ମନ୍ଦିରରେ ବଜ୍ରପାତ ହୋଇଛି ସେଥିପାଇଁ ଲୋକମାନଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି ବର୍ଷା ପାଇଁ ହିଁ ଏମିତି ହୋଇଛି ଯାହା ଆଶଙ୍କା କରାଯାଉଛି ତ ଆପଣଙ୍କ ମତରେ କ'ଣ ରହିଛି ମନ୍ଦିର ଉପରେ ଯେଉଁ ବଜ୍ରପାତ ହୋଇଛି କିଛି ବି ଅଶୁଭ ହୋଇପାରେ କି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର।